ଆପଣ ଦେଖୁଛନ୍ତି ଆମ ଟିଭି। ସପ୍ତମ ଆର୍ଥିକ ଗଣନା 2019 ଉଦ୍ଘାଟନ କାର୍ଯ୍ୟକ୍ରମ ଭବାନୀପାଟଣା ପ୍ଲାନିଂ ଅଫିସର କନଫରେନ୍ସିଂ ହଲ୍ଠାରେ ଅନୁଷ୍ଠିତ ହୋଇଛି। ସୂଚନା ଅନୁଯାୟୀ ଏଥର ମୋବାଇଲ ଆପ୍ଲିକେସନ ଜରିଆରେ ସମସ୍ତ ସର୍ଭେ କମାଣ୍ଡ ସର୍ଭିସ ସେଣ୍ଟର ଦ୍ୱାରା ନିୟୋଜିତ ହୋଇଥିବା ଇନୋମେଟର ମାନଙ୍କ ଦ୍ୱାରା ପରିଚାଳନା ହେବ ଏବଂ CSC ପରିଚାଳକମାନେ ସୁପରଭାଇଜରର ଭୂମିକା ନିର୍ବାହନ କରିବେ। ଅନୁଷ୍ଠିତ ହୋଇଥିବା ସଭାରେ ଉପସ୍ଥିତ ଥିଲେ କଳାହାଣ୍ଡିର ADM ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଡେପୁଟି ଡାଇରେକ୍ଟର ପ୍ରୋଗ୍ରାମ ଆଣ୍ଡ ଷ୍ଟାଟିଷ୍ଟିକ ଅଫିସର DK ତ୍ରିପାଠୀ, SSO ଦିଲୀପ ମିତ୍ର, CSC ADM ସଞ୍ଜୀବ ସରାଫ, ଏହା ବ୍ୟତୀତ CSC ସୁପରଭାଇଜର ଏବଂ ଇନୋମେଟର ମାନେ ଉପସ୍ଥିତ ଥିଲେ। ADM ଶରତ ଚନ୍ଦ୍ର ଶ୍ରୀଚନ୍ଦନ ସବୁଜ ପତାକା ଦେଖାଇ ଇକୋନୋମିକ ସର୍ଭେର ଶୁଭାରମ୍ଭ ସଙ୍କେତ ଦେଇଥିଲେ। ସଭା ଶେଷରେ ଭବାନୀପାଟଣା କଲେକ୍ଟର ଅଫିସରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇ ବସ୍ଷ୍ଟାଣ୍ଡରେ ଶେଷ ହୋଇଥିଲା। ଏଥିରେ ପ୍ରାୟ 30 ଅଧିକ ପ୍ରାର୍ଥୀ ଯୋଗ ଦେଇଥିଲେ। କେସିଙ୍ଗର କୌଶିକ ସାହୁଙ୍କ ରିପୋର୍ଟ, ଆମ୍ ଟିଭି।